ଆଜି ଆଜ୍ଞା ଆସିଥାନ୍ତେ ମଗେଇଥାନ୍ତେ, ମୁଁ ଆଜ୍ଞା ଗୋଟେ ଗାମୁଛା ଆଣିଥିଲି, ଏଇ ଗାମୁଛା ମୁଁ ଆଜ୍ଞା ସେ ଗାମୁଛାରେ ବାନ୍ଧିକି ବେକରେ ପକେଇକି ମୋ ଘରକୁ ନେଇଥାନ୍ତି, ଖାଇବା ପାଇଁ ଦେଇଥାନ୍ତି, ତାପରେ ମୋର ଖତ ବିଲକୁ ଖତ ବୋହିବା ପାଇଁ ତାକୁ ପଇସା ସୁଝିବା ପର୍ଯ୍ୟନ୍ତ। ଆଜ୍ଞା ମୁଁ ଆଜିକି ପାଞ୍ଚ ବର୍ଷ ପୂର୍ବରୁ ମୁଁ କଣପଣା ସେବା ସମ୍ବାଦ ମିନି ବ୍ୟାଙ୍କରେ ଟଙ୍କା ଜମା ଟଙ୍କା ରଖିଲି, ବର୍ତ୍ତମାନ ସୁଦ୍ଧା ମୋର 1.5 ଲକ୍ଷ ଟଙ୍କା ଅଛି। ଆଚ୍ଛା, ମୁଁ ଆଜ୍ଞା ଗୋଟେ ନେରୁଲୋଜି ପେସେଣ୍ଟ, ଏବେ ବି ଯଦି କହିବେ ମୁଁ ଆପଣଙ୍କୁ ଦେଖେଇଥାଏ କ'ଣ। ମୋର 1/6/2020 ମୋର ଝିଅର ଗୋଟେ ବାହାଘର ଗଲା, ସେତେବେଳେ ସେକ୍ରେଟେରୀ ଦାୟିତ୍ୱ ଥିଲେ ପ୍ରଫୁଲ୍ଲ ପଲେଇ, ଯାହା ନାମ ହେଉଛି ଶିଆଳ, ଆଚ୍ଛା ନୂଆ ଶିଆଳ ତାଙ୍କ ନାଁ, 8,000 ଟଙ୍କା ଆଜ୍ଞା ମୁଁ ଗୋଟେ ୱିଡ୍ରାଲ୍ ଫର୍ମ ଦେଇଥିଲି। ସିଏ ମୋତେ କହିଲେ ଏବେ ପଇସା ନାହିଁ, ମୁଁ ଆପଣଙ୍କୁ 3 ଦିନ ସମୟ ଦେଉଛି, 3 ଦିନ ଭିତରେ ପଇସା। ମୁଁ ଆଜ୍ଞା 3 ଦିନ ନୁହଁ, ଆପଣଙ୍କୁ 8 ଦିନ ସମୟ ଦେଉଛି, ଏ 8 ଦିନ ମୋତେ ଦେବେ, ମୋର 10 ତାରିଖ ଦିନ ପଇସା ଦରକାର, 10 ତାରିଖ ମୋର ଝିଆର ଗୋଟେ ଲଗ୍ନ ଥିଲା। 8 ତାରିଖ ଆସିଲି 11ଟା ବେଳେ ବାଲେଶ୍ୱର ପଳେଇଲି, 9 ତାରିଖ ଆସିଲି ବାଲେଶ୍ୱର ପଳେଇଲି, 10 ତାରିଖ ଦିନ ମୁଁ ତାଙ୍କ ଘର ପାଖକୁ ଗନି, କହିଲେ 11ଟା ବେଳକୁ ଆଜି ଅଫିସ ଆସିକି ପହଞ୍ଚିବ। 11ଟା ବେଳେ ଆସିଲି, ପଇସା ନାହିଁ, 4ଟା ବେଳକୁ ଆସ, 4ଟା ବେଳେ ଆସିକି ପହଞ୍ଚିଲି, ପଇସା ନେଇ 2,000 ଟଙ୍କା ନିଅ, କ'ଣ ଧାର ମାଗିଥିଲି। ଆପଣ ଟଙ୍କା ରଖିଥିଲେ ଆଜ୍ଞା, ସେଇ ଟଙ୍କା ଉଠେଇବା ପାଇଁ ଆସିଥିଲେ? ଜମା ଟଙ୍କାରୁ ମୁଁ 8,000 ଟଙ୍କା ୱିଡ୍ରାଲ୍ ମୁଁ କରିଥିଲି। ଟୋଟାଲ କେତେ ପଇସା ଆସିଥିଲା ଆପଣ? 1.5 ଲକ୍ଷ ଟଙ୍କା। 1.5 ଲକ୍ଷରୁ 8,000 ଟଙ୍କା ବି ଦେଲେନି? ଦେଲେ ନା। ତା ମାନେ ଆପଣଙ୍କ ଟଙ୍କା ସୁରକ୍ଷିତ ନାହିଁ ବୋଲି ଆପଣ ସନ୍ଦେହ କରୁଛନ୍ତି? ଚୋର ଡକେଇତେ ମାନେ ଏବଂ ଯେତେକ ଷ୍ଟାଫ ରହିଛି ସବୁ ଚୋର, ପୁରା ଅଫିସର ବି ମଧ୍ୟ ଚୋର ଦରକାର। ଆଉ ଏଠିକାର ଯୋଉ ଏମ୍ଏଲ୍ଏ ଏମ୍ପି କଥା ଯୋଉ ମୋ ଭାଇମାନେ କହିଗଲେ, ଯୋଉ ବଡ଼ ବଡ଼ ନେତାଙ୍କ ମାନଙ୍କ କଥା କହିଗଲେ, କଳପଣା ପଞ୍ଚାୟତ ଦୁର୍ଗା ମଣ୍ଡପ ଯୋଉ ଗୋଟେ ମଣ୍ଡପ ଅଛି ସେଇଠି ସର୍ବଦଳୀୟ ବୈଠକ ଗୋଟେ ଡକାଇଲା। ଆଚ୍ଛା, ଏମ୍ଏଲ୍ଏ ବି ଆସିଥିଲେ ଆମର, ବର୍ତ୍ତମାନ ଏମ୍ଏଲ୍ଏ ବର୍ତ୍ତମାନର ଷ୍ଟାଣ୍ଡିଂ ଏମ୍ଏଲ୍ଏ ସୁକାନ୍ତ ନାୟକ, ଇଞ୍ଜିନିୟର ସୁକାନ୍ତ ଚନ୍ଦ୍ର ନାୟକ, ଆଚ୍ଛା ସିଏ ସାର୍ ବି ମହୋଦୟ ବି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏଇଠାର ଏଇ ଜାଗା ତ ନିର୍ବାଚନ ମଣ୍ଡଳୀ କୋଉଟା ସୋର ଯାଉଛି? ନୀଳଗିରି ନିର୍ବାଚନ। ବର୍ତ୍ତମାନ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଆଚ୍ଛା ସେ ଆସିଥିଲେ ସମାଧାନ କରିବା ପାଇଁ ଆସିଥିଲେ, ଏବଂ ଆମ ଗାଁର ବୁଦ୍ଧିଜୀବୀ ଗୁଣୀ ଜ୍ଞାନୀ ସମସ୍ତେ ବସିଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ କେମିତି ଡିପୋଜିଟର ପଇସା ପାଇବେ, ଚାଷୀ କେମିତି ହଡ଼ପ ହେଇଛି ସେ ପଇସା ସମାଧାନ କରିବା ପାଇଁ। ଆଜ୍ଞା କ'ଣ ହେଲା ଇଏ କେବେକାର କଥା? ଏଇଟା ଗତ ବର୍ଷର କଥା। ଆଚ୍ଛା ଜିଲ୍ଲାପାଳ ଭିତରେ ଆସିଥିଲେ? ଆଜ୍ଞା ଜିଲ୍ଲାପାଳ ଆସିଥିଲେ, ଏ ବାବଦକୁ ଜିଲ୍ଲାପାଳ ତ ଆସିନଥିଲେ, ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଲେ ତହସିଲଦାର ମହୋଦୟ, ଡକାୟତ ନମ୍ବର 1। ଆଚ୍ଛା ଆଜ୍ଞା ଡକାୟତ ନମ୍ବର 1 ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସାହି ଆସିଥିଲେ? ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସାହି, ସମବାୟ ମନ୍ତ୍ରୀ, ସେ ବି ଆସିଥିଲେ କି? ନା ନା ଆଜ୍ଞା, ସିଏ ଆସିନା, ଯେତେକ ଅଫିସର ଅଛନ୍ତି ସେମାନେ ଆସିଥିଲେ। ଆଉ ଆଜି ଯଦି ଆଜ୍ଞା ଆସିଥାନ୍ତେ ମଗେଇଥାନ୍ତେ, ମୁଁ ଆଜ୍ଞା ଗୋଟେ ଗାମୁଛା ଆଣିଥିଲି, ଏଇ ଗାମୁଛା ମୁଁ ଆଜ୍ଞା ସେ ଗାମୁଛାରେ ବାନ୍ଧିକି ବେକରେ ପକେଇକି ମୋ ଘରକୁ ନେଇଥାନ୍ତି, ଖାଇବା ପାଇଁ ଦେଇଥାନ୍ତି, ତାପରେ ମୋର ଖତ ବିଲକୁ ଖତ ବୋହିବା ପାଇଁ ତାକୁ ପଇସା ସୁଝିବା ପର୍ଯ୍ୟନ୍ତ। କାହାକୁ? ତହସିଲଦାର ନା? ତହସିଲଦାର ଏବଂ ତାଙ୍କର ଅଫିସର ସେବା ସମ୍ବାଦର ଅଫିସର ମାନଙ୍କୁ ଆଜ୍ଞା ପ୍ରତିଶ୍ରୁତି ଦେଇଗଲେ ଆମେ ଅଡିଟ୍ ଚାଲିଛି, ଅଡିଟ୍ ପରେ ଆଜ୍ଞା ପଇସା ଦେବୁ, ଆଜି ପର୍ଯ୍ୟନ୍ତ ପଇସା କାହିଁ ଆଜ୍ଞା ଇଏ ଦେବ ଇଏ ପଇସା? ଆମେ ଯେଉଁ ରଖିଥିଲୁ ଏଇ ଯେ ପଇସା ହାଡ଼ ଭଙ୍ଗା ପରିଶ୍ରମ କରିକି ସେ ପଇସା କିଏ ଦେବ ଆଜ୍ଞା? ନା ଆମେ ବି ସେଇଆ ପଚାରୁଛୁ ସରକାରଙ୍କୁ ଯେ ଚାଷୀଙ୍କ ଟଙ୍କା, ଝାଳବୁହା ଟଙ୍କା ହଡ଼ପ ହେଲା, କିଏ ଦେବ ସେ ପଇସା? ଚାଷୀ ପଚାରୁଛୁ, ଆମେ ବି ପଚାରୁଛୁ, ଏଇ ମହାପଞ୍ଚାୟତରେ ଯେଉଁ 200 ଚାଷୀ ଏଠି ଅଛନ୍ତି, ସବୁ ଚାଷୀ ଠକେଇର ଶିକାର ହୋଇଛନ୍ତି, ଗୋଟିଏ ଠକେଇ ନୁହେଁ, ଚୌମୁଖୀ ଠକେଇ, ଚୌମୁଖୀ ଶୋଷଣ, କାହାର ଲୋନ୍ ଟଙ୍କା ଆଉ କାହାର ଜମା ଟଙ୍କା, କାହାର ଧାନ ଟଙ୍କା ଆଉ କାହାର SHG ଟଙ୍କା, ଏ ମାଆମାନଙ୍କୁ ମଧ୍ୟ ଠକେଇ କରିଛନ୍ତି।